ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡ଼ି ପ୍ଲାଟଫର୍ମ ଷ୍ଟଡ଼ି ଷ୍ଟାର୍ଟକୁ। ତେବେ ଆପଣଙ୍କର ଜେଟିର ନିଯୁକ୍ତି ଆସିଗଲା, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ସିଲେକ୍ସନ୍ ଦେଖିଲେ, କିନ୍ତୁ ସମସ୍ତ ମନରେ ଗୋଟେ ଦୁଃଖ ଆର୍ଟ୍ସ ପିଲାମାନଙ୍କର ବେଶୀ, ଯେ ତାଙ୍କ ପୋଷ୍ଟ କମ୍ ଅଛି। ଠିକ୍ ଅଛି, ତ କେହି ଭାବିନଥିଲେ କି ଆର୍ଟ୍ସ ସାଇନ୍ସ ଡିଭାଇଡ଼ ହେଇଯିବ, କାରଣ ଗୋଟେ ଏକ୍ଜାମ୍ ହେଉଛି, ଆଉ ଯେତେବେଳେ OTT ପାସ୍ କରୁଛନ୍ତି ସିଲାବସ୍ ସେମ୍, ତଥାପି ତାଙ୍କର ଡିଫରେନ୍ସ ଅଛି। ଠିକ୍ ଅଛି, ଆଉ ଗୋଟେ ପଏଣ୍ଟ ଆପଣମାନଙ୍କର ଯେଉଁଟାକି ଅନ୍ୟାୟ ତ ନିଶ୍ଚୟ ଭାବରେ, କିନ୍ତୁ ପଲିଟି ତ ଆସିସାରିଛି। ତ ଆଉ ନେକ୍ସଟ କଥା ଯଦି ମୁଁ କହିବି, ଆପଣଙ୍କର କଟ୍ ଅଫ୍ ଯେଉଁ ସିଲେକ୍ସନ୍ ହେବ, ଷ୍ଟେଟ୍ ନା ଡିଷ୍ଟ୍ରିକ୍ଟ, ଷ୍ଟେଟମେଣ୍ଟକୁ ଆମେ ଯଦି ପଢ଼ିବା, ଯାହା ଥିଲା ସେଇଆ ପିଲା ଯାଇକି ପଚାରିଲେ, କହିଛନ୍ତି ଆପଣଙ୍କୁ ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ହେବ, କିନ୍ତୁ ଷ୍ଟେଟମେଣ୍ଟକୁ ପଢ଼ିଲେ ଡିଷ୍ଟ୍ରିକ୍ଟ ଭଳିଆ ଲାଗୁଛି, ତଥାପି ଆପଣ ଡାଉଟ୍ ଯଦି ପଚାରି ପାରିବେ। ଆଉ ଯଦି ଆପଣ ଡିଷ୍ଟ୍ରିକ୍ଟ ଷ୍ଟେଟ୍ ୱାଇଜ୍ ହେଲା, ତ ଆପଣ ଯେଉଁଠି ପକାଉଛନ୍ତି ଆପଣ ନିଜ ଡିଷ୍ଟ୍ରିକ୍ଟରେ ପକାଇ, ଯଦି ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ହେଉଛି, ନିଜ ଡିଷ୍ଟ୍ରିକ୍ଟରେ ହିଁ ସିଲେକ୍ସନ୍ ଦେବାଟା ପ୍ରଥମ ହେଉଛି ଆପଣଙ୍କ ପାଇଁ ବେଷ୍ଟ ଲେବଲ୍। କିନ୍ତୁ ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେଉଛି, କେଉଁ ଡିଷ୍ଟ୍ରିକ୍ଟରେ ପ୍ରଥମେ କେଉଁ ଡିଷ୍ଟ୍ରିକ୍ଟରେ ଦେବେ ପ୍ରଥମେ, ସେ ତ ମୁଁ ପରେ କହିବି, କିନ୍ତୁ କେଉଁଠି ଆପଣ ନ ଦେବେ ଆଗେ ପ୍ରଥମେ ଜାଣିକି ରଖନ୍ତୁ। ଠିକ୍ ଅଛି, ତା ପାଇଁ ସ୍ପେଶିଆଲ୍ ପରେ ଭିଡ଼ିଓ ନେଇକି ଆସିବେ, ଆପଣ ତ ଏବେ ସାଙ୍ଗେ ସାଙ୍ଗେ ଆପ୍ଲାଏ କରିବେନି, 2-3 ଦିନ ଲାଗିବ, ତାପରେ ଆନାଲିସିସ୍ ଭଲ ଭାବେ କରିବାକୁ ପଡ଼ିବ। କିନ୍ତୁ ଦେଖନ୍ତୁ, ଖୋର୍ଦ୍ଧା ହୋଇଗଲା, କଟକ ହୋଇଗଲା, ପୁରୀ, ଠିକ୍ ଅଛି, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଠିକ୍ ଅଛି, ମୟୂରଭଞ୍ଜ, ଠିକ୍ ଅଛି, ମୟୂରଭଞ୍ଜ କାହିଁକି ଯିବ, ତାର କାରଣ ଅଛି। ଠିକ୍ ଅଛି, ବାଲେଶ୍ୱର ଭଦ୍ରକ ପିଲା ସେ ଟାର୍ଗେଟ୍ କରିବେ। ଠିକ୍ ଅଛି, କଟକ ହୋଇଗଲା, ଖୋର୍ଦ୍ଧା ହୋଇଗଲା, ପୁରୀ ହୋଇଗଲା, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ ଆଉ ମୟୂରଭଞ୍ଜ। ଠିକ୍ ଅଛି, ସମ୍ବଲପୁରକୁ ଆପଣ ବି ମାନିପାରନ୍ତି, ଗୋଟେ ଆପଣଙ୍କର ଅଧିକ କଟକ ଗଲା ଭଳିଆ। ଠିକ୍ ଅଛି, ଏତିକି ଡିଷ୍ଟ୍ରିକ୍ଟ କଥା ତ ଭାବିବେନି, ଠିକ୍ ଅଛି, ଏଭଳି ଅଧିକ ହାଇ କଟକ ଏସବୁ ଜାଗା ଯିବ, ତାପରେ କେଉଁଠି ପକାଇବେ ସେସବୁର କିଛି ସିଲେକ୍ଟେଡ଼ 6-7 ଡିଷ୍ଟ୍ରିକ୍ଟ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। କାରଣ କହିଲା ପରେ ସେ ଜାଗାରେ ପିଲା ପି କମ୍ ହିଁ ପକାଇବେ, ଠିକ୍ ଅଛି, ତା'ର ଅଛି ଆଉ କଟକ ବି କମ୍ ଯାଏ ସେ ଜାଗାରେ, ସେ ଉପରେ ଆମେ ଆନାଲିସିସ୍ କରିବା ଡିଟେଲ୍ସ। କିନ୍ତୁ ଯଦି ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ହେଉଛି, ନିଜ ଡିଷ୍ଟ୍ରିକ୍ଟରେ ପକାଇବେ, ଅନ୍ୟ ଡିଷ୍ଟ୍ରିକ୍ଟ ପକାଇବା କୌଣସି ଦରକାର ନାହିଁ, କାରଣ କମ୍ ସାଲେରୀରେ ବାହାରେ ଯାଇକି ଆପଣ ଚଳିବା ବି ବହୁତ ଡିଫିକଲ୍ଟ ହେଇଯିବ। ଠିକ୍ ଅଛି, ତ ଇଏ କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ଥିଲା, ଯଦି ଲାଗିଲା ଭାଲ୍ୟୁ ଇନଫର୍ମେସନ୍, ନିଶ୍ଚୟ ଲାଇକ୍, ସେୟାର୍, ସବସ୍କ୍ରାଇବ୍। ଥ୍ୟାଙ୍କ ୟୁ।